ଆଜି ମୁଁ ବନାଉଛି ଛେନା ତରକାରୀ। ଏଠି ଆଳୁ ଛାଣିକି ରଖିଛି, ଛଣା ଛେନା କିଣିକି ଦିଆହେଇଛି। ଏଠି ମସଲା ରେଡ଼ି କରୁଛି। ଟମାଟୋ, ଲଙ୍କା, ଅଦାକୁ ଗ୍ରାଇଣ୍ଡ କରି ରଖିଛି। ଏଇଟା କେଉଡ଼ା ୱାଟର୍, ଯେଉଁଟା ମୁଁ ଲାଷ୍ଟକୁ ପକାଇବି। ଲଙ୍କା, ଜିରା, ଅଦା, ସରି, ଜିରା, ଧନିଆ, ଗୋଲମରିଚ, ଶୁଖିଲା ଲଙ୍କା ଆଉ ଟିକେ ଗରମ ମସଲା, ଗୋଟା ଗରମ ମସଲାକୁ ବାଟିଛି କାଜୁ ସହିତ, ଦୁଇ ତିନିଟା କାଜୁ ଆଉ ଟମାଟୋ ପେଷ୍ଟକୁ ଭଲସେ କଷିଦେଲି। କଷିଲା ପରେ ତାକୁ ଛଣା ଆଳୁ ପକାଇକି ଆଉ ଟିକେ ଭଲରେ କଷିଦେଲି, ଯେମିତି ତେଲ ବାହାରି ଆସିବ। ତାପରେ ପାଣି ଗରମ କରି ରଖିଥିବା ମସଲା ଆଉ ଆଳୁକୁ ଭଲସେ କଷିଦେବା। କଷି ସାରିଲା ପରେ ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଦେଲେ ଟେଷ୍ଟ ଟିକେ ଭଲ ଆସେ। ଥଣ୍ଡା ପାଣି ଦେଲେ ହେବ, ଗରମ ପାଣି ଦେଲେ ବେଟର୍ ଟେଷ୍ଟ ଆସେ ସମସ୍ତେ କୁହନ୍ତି। ସେଥିପାଇଁ ନିଜ ହିସାବରେ ଯେତିକି ଝୋଳ ଦରକାର ସେତିକି ଝୋଳ ହିସାବରେ ପାଣି ଦେବେ। ମୋତେ ପଛରେ ଝୋଳ ଟିକେ କମ୍ ଲାଗିଲା, ସେଥିପାଇଁ ବାକି ସବୁତକ ପାଣି ଦେଇ ଦେଇଥିଲି, କାରଣ ଛେନା ଯେମିତି ବି କିଛି ଝୋଳ ଶୋଷି ନେବ। ତ ଭଲସେ ଝୋଳକୁ ମିଶାଇକି ଆମେ 5-7 ମିନିଟ୍ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା, ଯେମିତି ମସଲା, ପାଣି, ଆଳୁ ଭଲସେ ସିଝିଯିବ। ତିନିଥର ନାନୀଠୁ ବୁଝି ବୁଝି, ମୋ ନାନୀ ଠାରୁ ମୁଁ ରେସିପି ବନାଉଛି। ଏବେ 5-7 ମିନିଟ୍ ଘୋଡ଼େଇ ଦେଲା ପରେ ଆମେ ଏଥିରେ ଛେନା ପକାଇବା। ଏଠି କସୁରୀ ମେଥିକୁ ଟିକେ ଦଳି ଦେବେ ହାତରେ, ନହେଲେ ହେମଦସ୍ତାରେ କୁଟି ଦେବେ, ଯାହା ବି କରିବେ, କାରଣ ଟିକେ ଛୋଟ ଛୋଟ ହେଇଯିବ। ଏଇଟା ଶୁଖେଇ ଦେଲେ ବେଟର୍ ହେବ। ଏବେ ଛେନା ପକାଇଦେବା। ଝୋଳ ଫୁଟିଗଲାଣି ଭଲସେ। 2-3 ଡ୍ରପ୍ କେଉଡ଼ା ୱାଟର୍ ବି ପକାଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ କସୁରୀ ମେଥି ପକାଇକି ଗ୍ୟାସ୍ ଅଫ୍ କରି ଘୋଡ଼େଇ ଦେବା। ଟିକେ ଫାଙ୍କା କରି ଘୋଡ଼େଇବେ, ପୁରାପୁରି ଘୋଡ଼େଇ ଦେବେ ଯଦି ଶୁଖିଯିବ ତରକାରୀ।